ଗାଇସ୍, ଆଜି ହେଉଛି ତୃତୀୟ ରଜ। ରଜ ତାପରେ ସରିଯିବ, ଆଉ ରଜରେ ମୁଁ ସେମିତି କିଛି ସେଲିବ୍ରେସନ୍ କରିପାରିଲିନି। ତ ଆଜି ମୁଁ ପୂଜା ଦିଦିଙ୍କ ଘରକୁ ଆସିଛି ଏମିତି ଜଷ୍ଟ ବୁଲିବା ପାଇଁ। ତ ତାଙ୍କର ଗୋଟେ ଚୁଲବୁଲି ଭାଇ ଅଛି, ଚୁଲବୁଲି ଭାଇ। କଣ ମୋଟା ହେଇଯାଇଛୁ, ଏକ୍ସରସାଇଜ୍ କରିବୁ? ବାଡ଼ି ବନେଇବା। ବାଡ଼ି କେମିତି ବଡି ବନେଇବୁ? ସେମିତି ବଡି ବନେଇବୁ। ବଡି ବନେଇଲେ କଣ ହବ, କଣ କରିବୁ, କଣ କରିବୁ? ଟିଭିରେ ଡିସୁମ ଡାସୁମ କରିବୁ? ହଁ। ଆଉ ପାଠ ଘାଟ ପଢିବୁନି? ବଡ଼ ପାଠରେ କଣ ପଢିବି? ପଢିବୁ ପାଠ। କେତେ ବାଟ ପାଠ ପଢିବୁ? ପ୍ଲସ ଟୁ ବନ୍ଧ ପଢିବୁ। ଆଉ ବଡ ହେଲେ କଣ ହବ? ପୋଲିସ ହବୁ ବଡ ହେଲେ? ଆଉ ତୁ କଣ କହୁଛୁ, ହିରୋ ହବୁ, ବଡି ବନେଇବୁ, ହିରୋ ବି ହବୁ? ଭଲ କଥା। ଆଉ ତୁ ମୋ ପାଇଁ କିଛି ରଖିଛୁ? ମୋ ପାଇଁ କିଛି ସ୍ପେଶାଲ ଜିନିଷ ରଖିଛୁ? ରଜ ବା କିଛି ରଖିନି, ସେଇ ପିଠା ରଖିଛି ମୋ ପାଇଁ। ଆଚ୍ଛା ହଉ, ତୁ ରଜ ପା ଏଇଠି ଡୋଳି ଲଗେଇ ଖେଳିଲୁନି? ଗୋଟେ ମାଡ଼ରେ ଘର ଭାଙ୍ଗିଯିବ? ବାପରେ, ଏଇଟା ପୂଜା ଦିଦି ବନେଇଛନ୍ତି, ବହୁତ ଟେଷ୍ଟ ଲାଗୁଛି। ତୁ ଟିକେ କଲୁନି? ତୁ ଟିକେ କଲୁନି? ଏମିତି କରୁଛୁ ତାହେଲେ? ଦେଖ ମୌସମ କି ବାରିଶା? ହଁ ହଁ, ସିଓର ସିଓର, ଠିକ ଅଛି ଠିକ ଅଛି। ବର୍ଷା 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 କଥା ନା, କୋଡ଼ିଏ ମିନିଟ୍ ରହିଛି, ଓଲେଇଲୁ କି ଦିଦି ତମେ? ଗୀତ ଗୋଟେ ଗାଇଲୁ? ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀ ଅବସ୍ଥା ପଢୁଛି। ପଢୁଛୁ? ଆଉ ଏବେ ଏଠି କଣ କରୁଛୁ? ବର୍ଷା ହଉଛି, ବର୍ଷା ରଦା ହଉଛି, ବର୍ଷା ରଦା ହଉଛୁ। ଏ ମାଲୋ ତ ଡ୍ରେସ ବି କେତେ ବର୍ଷା ପଡିଲାଣି। ଏ ଚାଲ ଥଣ୍ଡା ଧରିବ, ପଳେଇ ଚାଲ ପଳେଇ ଚାଲ, ବାଏ କହିଦେ, ବାଏ କହିଦେ, ବାଏ, କାଲି ଦେଖା ହବା, କାଲି ଦେଖା ହବା। ଆଚ୍ଛା ଚାଲ ଚାଲ, ନ୍ୟୁଜ୍ ସେଭେନ୍ ଯାଇଛୁ ଟାଙ୍କିରେ।
ପଡିଛି ବ୍ଲିଚିଂ ପାଉଡର ବ୍ଲିଚିଂ ପାଉଡର ପଡ଼ିଲେ ପାଣି ସଫା ରହିବ ଆଉ ପାଣିକୁ ଆମେ ବ୍ଲିଚିଂ ପାଣିକୁ ଆମେ ପିଉଛେ କରୋନା ମରିଯିବ ମୁଁ ଯାଉଛି ନମସ୍ତେ ଦେଖିଲେ ତ ସମସ୍ତେ ଆଜିର ଭିଡ଼ିଓ ବର୍ଷାରେ ସବୁ ବର୍ବାଦ ହେଇଗଲା କାଲି ଭଳିଆ ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ପିଲା ଦିତ ନାଁ କ'ଣ ଗୁନୁ ତ ସେ ଆଜି ବହୁତ ହସେଇଛି ସମସ୍ତଙ୍କୁ ମୁଁ ଆଶା କରୁଛି ଆପଣମାନେ ବି ତାର କମେଡି ଆଉ ତାର କଥା ଆଉ ତାର ସଙ୍ଗ ମୁଁ ସ୍କୁଲରେ ପଢୁଛି ଆଉ କ'ଣ ପ୍ରଥମ ଶ୍ରେଣୀରେ ପଢୁଛି ବଗେରା ବଗେରା ଯାହା ବି ଥିଲା ଆଉ ଭଲ ଲାଗିଥିବ ଆଉ ଭିଡ଼ିଓ ଆଜି କେମିତି ଲାଗିଲା ତୃତୀୟ ରଜର ଭିଡ଼ିଓ ପୋଡ଼ ପିଠା ଖାଇଲି ଦିଦି ବନେଇଥିଲେ ବହୁତ ଟେଷ୍ଟି ଥିଲା ଥ୍ୟାଙ୍କ ୟୁ ସୋ ମଚ୍ ଦି ଦିଦି ଆକ୍ଚୁଆଲି ଏଠି ବସିଛନ୍ତି ସିଏ ତାଙ୍କ ଫେସ୍ ଦେଖିବାକୁ ଚାହୁଁନାହାନ୍ତି କାରଣ ତାଙ୍କୁ ବହୁତ ଲାଜ ଲାଗୁଛି ସେ କହିଲେ କି ତୋର ଭିଡ଼ିଓ ଆଉ ଟିକେ ବଢ଼ୁ ମାନେ ସବସ୍କ୍ରାଇବର ବଢ଼ନ୍ତୁ ଭ୍ୟୁଜ୍ ବଢ଼ନ୍ତୁ ତାପରେ ମୁଁ ମୋ ଫେସ୍ ଦେଖେଇବି ତ କେଉଁମାନେ ଦିଦିକୁ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ତ ଏବେ ମୁଁ ରଖୁଛି ବାଏ।